ଜୟ ଜଗନ୍ନାଥ, ନମସ୍କାର। ଗୁଗୁଲି କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ନନଭେଜ୍ ଆଇଟମ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା'ର ନାଁ ହେଉଛି ଚିଲି ଚିକେନ୍। ଏହା ପିଲାମାନେ ଭାରି ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ସେମାନେ ବାହାରେ ଖାଇବାକୁ ଜିଦ୍ଦି କରନ୍ତି। କିନ୍ତୁ ସେଇ ଟେଷ୍ଟର ଯଦି ଆମେ ଘରେ ବନେଇବା, ସେ ଭାରି ଖୁସି ହେଇଯିବା ନା? ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚିଲି ଚିକେନ୍ ବନାଇବା ପାଇଁ ମୁଁ 400 ଗ୍ରାମ ଚିକେନ୍ ନେଇଛି ଆଉ ସେଥିରେ ସୋୟା ସସ୍ ଦେଇଦେଉଛି। ସୋୟା ସସ୍ ଦେବା ଦ୍ୱାରା ଆମ ମ୍ୟାରିନେସନ୍ର ଟେଷ୍ଟ ଭଲ ହେବ। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଏବେ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଯେହେତୁ ଏଇଟା ଫାଷ୍ଟଫୁଡ଼୍ ଆଇଟମ୍, ଆମେ ଅଳ୍ପ ହିଁ ହଳଦୀ ଗୁଣ୍ଡ ଦେବା। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା, ତାକୁ ବି ଭଲ ଭାବରେ ମିଶାଇ ନେବା। ଆମେ ଏବେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣ ହିସାବରେ ଦେବେ, ଯେତିକି ରାଗ ଖାଇବେ ସେତିକି ହିଁ ଦେବେ। ଏବେ ମୁଁ ଧନିଆ ଗୁଣ୍ଡ ଦେଇଦେବି। ଏବେ ଗୋଟେ ଅଣ୍ଡାକୁ ଏମିତି ଭାଙ୍ଗି ଦେଇକି ତାକୁ ଯେଉଁ ଧଳା ଅଂଶ ତା'ର ଅଛି, ତାର ଯେଉଁ ଲାଳ ଅଂଶଟା, ସେଇଗୁଟା ହିଁ ଦେବି, ହଳଦିଆଟା ଦେବାନି। ଦେଖନ୍ତୁ, ମୁଁ ସବୁ ଧଳା ଅଂଶକୁ ଦେଇଦେଉଛି। ଏବେ ଅଣ୍ଡା ଆଉ ଚିକେନ୍ ଆଉ ମସଲା ଏକାଠି ଭଲ ଭାବରେ ମିଶାଇ ନେବା। ଏବେ ମୁଁ କର୍ଣ୍ଣଫ୍ଲୋର୍ ଦେଉଛି। କର୍ଣ୍ଣଫ୍ଲୋର୍ ମୁଁ ଜଷ୍ଟ କୋଟ୍ ପାଇଁ ଦେଉଛି, ଯେମିତି ସେ ପକୋଡ଼ା ବାନ୍ଧି ହେଇଯିବ। ଏବେ ମୁଁ କ୍ରିସ୍ପିନେସ୍ ଆଣିବା ପାଇଁ ପକୋଡ଼ାରେ ମୁଁ ଅଳ୍ପ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମ ପକୋଡ଼ାର ଭଲ କ୍ରିସ୍ପିନେସ୍ ଆସିବ। ଏବେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ଆମ ଟେଷ୍ଟ ବଢ଼ିଯିବ। ଏବେ ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ ଦେବା ପୁରାପୁରି ଅପସନାଲ୍, କିନ୍ତୁ ଫୁଡ଼୍ କଲର୍ ଦେଲେ ଭଲ ଆଖିକି ଦିଶେ। ତାକୁ ଏବେ 2 ଘଣ୍ଟା ପୁରା ରେଷ୍ଟ କରିବାକୁ ଛାଡ଼ିଦେବା। 2 ଘଣ୍ଟା ହେଇଗଲାଣି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି ଚିକେନ୍କୁ ଛାଣି ନେଉଛି ପ୍ରଥମେ। ଏବେ ଚିକେନ୍ ସବୁ ଦେଇଦେବା। ଚିକେନ୍ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ସାଇଡ଼୍କି ଓଲଟେଇ ନେବା। ମୁଁ ଯେତିକି ଚିକେନ୍ ପକୋଡ଼ା କରିଛି, ତାକୁ ଦୁଇଟା ଫେଜ୍ରେ ଛାଣିବି। ଦେଖନ୍ତୁ, ଗୋଟେ ଫେଜ୍ ହେଇଗଲାଣି। ମୁଁ ଏବେ କାଢ଼ି ନେବି ତାକୁ ଗୋଟେ ପ୍ଲେଟ୍କୁ। ଏବେ ସେମ୍ ପ୍ରୋସେସ୍ରେ ବାକି ଯେତିକି ଚିକେନ୍ ପକୋଡ଼ା ମୋର ଅଛି, ମୁଁ ତାକୁ ଛାଣି ନେବି। ଏବେ ଇଏ ଗୋଟେ ପଟ ହେଇଗଲାଣି, ତାକୁ ଏବେ ଓଲଟେଇ ନେବି। ମୁଁ ଯେତିକି ଚିକେନ୍ କରିଛି, ତା ଦୁଇଟା ଫେଜ୍ରେ ହିଁ ଛାଣିଛି। ଆପଣ ସେଇ ହିସାବରେ, ମୁଁ 400 ଗ୍ରାମ ଚିକେନ୍ ନେଇଥିଲି, ତ ଦୁଇଟା ଫେଜ୍ରେ ଛାଣିଛି। ଆପଣଙ୍କ ଆପଣଙ୍କ ହିସାବରେ ଛାଣିବେ। ଏବେ ଦେଖନ୍ତୁ, ମୁଁ ଏ ଫେଜ୍ଟା ହେଇଗଲାଣି, ମୁଁ ତାକୁ କାଢ଼ି ଆଣୁଛି। ଏବେ ଆଗରୁ ଯେଉଁ ମୁଁ ପ୍ଲେଟ୍ରେ ପ୍ରଥମେ ଛାଣିକି ରଖିଥିଲି, ତାକୁ ପୁଣି ଡବଲ୍ ଥର ଛାଣିବି। ଏହାଦ୍ୱାରା ଆମ ଚିଲି ଚିକେନ୍ ପୁରା କ୍ରିସ୍ପି ହେଇଯିବ ଆଉ ଖାଇବାକୁ ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସେଇ ଯେଉଁଟା ଛାଣିକି ରଖିଥିଲି, ତାକୁ ପକାଇଦେଲି। ଏଇଟା ବି ମୁଁ ସେମ୍ ପ୍ରୋସେସ୍ରେ ପୁଣି ଥରେ ଛାଣିବି। ଦେଖନ୍ତୁ, ମୋ ଚିକେନ୍ ପୁରା ରେଡ଼ି ହେଇଗଲାଣି। ସବୁ ଚିଲି ଚିକେନ୍ ପକୋଡ଼ା ପୁରା କ୍ରିସ୍ପି ହେଇକି ଛାଣି ହେଇଗଲାଣି। ଏବେ ମୁଁ ଚିଲି ଚିକେନ୍ ବନେଇବି। ସେଥିପାଇଁ ମୁଁ ତେଲ ଗରମ କରିଦେଇଛି। ସେଥିରେ ଅଦା ରସୁଣ ମୁଁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଏବେ ହାଲକା ଭାଜିବା। ତାକୁ ବେଶୀ ଭାଜିବାର ନାହିଁ, ହାଲକା ହିଁ ଭାଜିବା ଆମେ ଆକୁ। ଆମର ଅଦା ରସୁଣ ହାଲକା ଭାଜି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ପିଆଜ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା ଆଉ ତାକୁ ଏବେ ଭଲ ଭାବରେ ଏକାଠି ଭାଜି ନେବା। ବେଶୀ ଆମେ ଭାଜିବାନି, ୟାକୁ କ୍ରଞ୍ଚି ରଖିବା। ଆମର ଯେହେତୁ ଏଇଟା ଫାଷ୍ଟ ଫୁଡ଼୍ ଆଇଟମ୍, ତେଣୁ ଏଇଟା କ୍ରଞ୍ଚି ରହିବ। ଏଇ ଷ୍ଟେଜ୍ରେ ଆମେ କ୍ୟାପ୍ସିକମ୍ ଦେଇଦେବା। ଏକାଠି ସବୁ ସବୁ ହାଲକା ସବୁ ଭାଜିବା। ଏଇ ଷ୍ଟେଜ୍ରେ ଆମେ ପୁରା ହାଇ ରଖିଥିବା ଜାଳ, ଯେମିତି ଆମର ସିଝିବନି ସବୁ। ଏବେ ସସ୍ ଦେବା। ଟମାଟୋ ସସ୍ ଦେଇଦେବା, ଚିଲି ସସ୍ ଦେଇଦେବା, ରେଡ଼୍ ଚିଲି ସସ୍ ଦେଇଦେବା, ସୋୟା ସସ୍ ଦେବା। ଏବେ ଏକାଠି ସବୁ ତାକୁ ମିଶାଇ ନେବା। ଏଇଠି ଆମେ ଲଙ୍କା ଗୁଣ୍ଡ ଦେବା। ଯେହେତୁ ଏଇଟା ଚିଲି ଚିକେନ୍, ତ ଟିକେ ରାଗ ତ ଲାଗିବ, କିନ୍ତୁ ସେ ରାଗ ଆପଣ ଆପଣଙ୍କ ହିସାବରେ ଦେବେ। ଏବେ ଜିରା ଗୁଣ୍ଡ ଦେଇଦେବା। ଏବେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାରଣ ଆମେ ସସ୍ରେ ବି ଲୁଣ ଥାଏ। ୟାକୁ ଭଲ ଭାବରେ ଏକାଠି ଏବେ ମିଶାଇ ନେବା। ଦେଖନ୍ତୁ, ମୋ ପିଆଜ ଆଉ କ୍ୟାପ୍ସିକମ୍ ବେଶୀ ସିଝିନି, ପୁରା କ୍ରଞ୍ଚି ଅଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ପକୋଡ଼ା, ଚିଲି ପକୋଡ଼ା ସବୁ କରିଥିଲେ, ତାକୁ ଦେଇଦେବା। ଏକାଠି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଜାଳ କମେଇ ଦେବା, ନହେଲେ ମସଲା ପୋଡ଼ିଯିବ। ଏବେ ଆମେ ମାର୍କେଟରେ ଯେଉଁ ଆମର ଚିଲି ଚିକେନ୍ ମସଲା ମିଳୁଛି, ତାକୁ ଦେଇଦେବା। ଏବେ ରେଡ଼ିମେଡ଼୍ ସବୁଠି ହିଁ ମିଳିଯାଉଛି, ଆମେ ସେଇଟା ୟୁଜ୍ କରିପାରିବେ, ନହେଲେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଏଇଟା ଡ୍ରାଏ ରଖିବି, ସେଥିପାଇଁ ମୁଁ ଚିଲି ଚିକେନ୍ ମସଲା ଦେଇଛି। ଚିଲି ଚିକେନ୍ ମସଲା ବି ଆପଣ ଦେଖିକି ଦେବେ, କାରଣ ସେଇଟା ବହୁତ ରାଗ ହେଇଥାଏ। ଯଦି ଆପଣ ରାଗ ନ ଖାଇବେ, ତାକୁ ସ୍କିପ୍ ବି କରିପାରିବେ, କର୍ଣ୍ଣଫ୍ଲୋର୍ ଦେଇପାରିବେ। ଏବେ ମୋର ତାକୁ ଭଲ ଭାବରେ ମସଲାକୁ ମୁଁ ଚିକେନରେ ମିଶାଇ ଦେଲି। ଏବେ ଅଳ୍ପ ଚିନି ଦେଉଛି। ଯେହେତୁ ଏଇଟା ଫାଷ୍ଟଫୁଡ଼୍ ଆଇଟମ୍, ତାକୁ ଅଳ୍ପ ହିଁ ଚିନି ଦେବା। ଏବେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଆଉ ସିଝିବାକୁ ଦେବା। 5 ମିନିଟ୍ ହେଇଗଲାଣି। ଏ ମୋର ଚିଲି ଚିକେନ୍ ପୁରା ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଦେଖନ୍ତୁ, ମୋ ଚିଲି ଚିକେନ୍ ପୁରା କେତେ ଆଖିକି ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ଭାରି ଭଲ ଲାଗିବ। ଏହିଭଳି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ। ଦେଖିବେ, ସେ ଜମା ଆଉ ବାହାରକୁ ଯିବାକୁ ପସନ୍ଦ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ କରି କମେଣ୍ଟ ସେକ୍ସନରେ କହିବେ କେମିତି ଭିଡ଼ିଓଟି ଲାଗିଲା।